ସାଙ୍ଗମାନେ ମୁଁ ଆଉ ସପନ ବାହାରି ଯାଇଥିଲୁ ଆଜି ଖେଳନା ଆଣିବା ପାଇଁ। ହେବ କିଛି ଏମିତି। ହାଇ ଗାଇଜ୍, ମୁଁ ସକାଳୁ ସକାଳୁ ଉଠି ପ୍ରଥମେ କରିଥିଲି ଭିଡ଼ିଓ ଏଡ଼ିଟିଂ, କାହିଁକିନା ମୋ ଛୋଟ ଭାଇର ଥିଲା ଆଜି ଜନ୍ମଦିନ। ତାପରେ ମୁଁ ଆଉ ସପନ ଗାଡ଼ି ଧରିବାର ଯାଇଥିଲୁ ବସ୍ତା ମାର୍କେଟକୁ, କାହିଁକିନା ଆମକୁ ଯିବାର ଥିଲା ଗୋଟେ ଖେଳନା ଦୋକାନକୁ। ତାପରେ ଫାଇନାଲି ଆମେ ଆଉ ଗୋଟିଏ ଖେଳନା ଦୋକାନ ପହଞ୍ଚି ଯାଇଥିଲୁ। ଆଉ ସେଠାରେ ବହୁତ ଖେଳନା ବାଛିଲୁ, ତ କିଛି ପସନ୍ଦ ଆସିନଥିଲା। ତ ସପନ କହିଲା ଚା ଗାନ୍ଧୀ ଛକ ଯିବା। ତ ଫାଇନାଲି ଆମେ ଗାନ୍ଧୀ ଛକ ମଧ୍ୟ ବାହାରିଥିଲୁ। ତାପରେ ଗାନ୍ଧୀ ଛକରେ ପହଞ୍ଚି ଗୋଟେ ଭଲ ଖେଳନା ଦୋକାନକୁ ଗଲୁ। ସେଠି ମଧ୍ୟ ମୋତେ କିଛି ପସନ୍ଦ ଆସିଲାନି। ସପନ ଗୋଟେ ପସନ୍ଦ ଆସିଲା ମହିନ୍ଦ୍ରା ଥାର୍ ଗାଡ଼ି। ଦେଖନ୍ତୁ ସାଙ୍ଗମାନେ ଆପଣମାନଙ୍କୁ କେମିତି ଦେଖାଉଛି ସିଏ। ତାପରେ ଆମେ ସେଇ ଥାର୍କୁ ଧରିକି ଚାଲି ଆସିଥିଲୁ ଆଉ ଗୋଟେ ଖେଳନା ଦୋକାନକୁ। ସେଠି ମୁଁ ନେଇଥିଲି ଖେଳନା। ତାପରେ ଆସିଥିଲୁ ଆମେ ଡକ୍ଟରଙ୍କ ପାଖକୁ, ମାନେ ଗାଡ଼ିର ଡକ୍ଟର ପାଖକୁ। ତାପରେ ଆମକୁ ଟିକେ ଗାଡ଼ିକୁ ସଜେଇ ଦେଇଥିଲୁ, କାହିଁକିନା ସେ ଚାଲୁନଥିଲା ଭଲସେ। ତାପରେ ଆମେ ଚାଲି ଆସିଲୁ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ, ଯେଉଁଟାକି ଥିଲା ବାବୁଲୁ ମାନେ ପିୟୁଷର ବର୍ଥଡ଼େ। ତ ସାଙ୍ଗମାନେ ସମସ୍ତେ ଆସିଥିଲେ, ଫୁଲ୍ ଏନ୍ଜୟ କଲେ। ଆଉ ମଧ୍ୟ କେକ୍ ମଧ୍ୟ କଟାଗଲା। ତାପରେ ମୁଁ କେକ୍ ଆଣି ପିୟୁଷକୁ ଖୁଆଉଥିଲି। ସେ ଦେଖନ୍ତୁ କେମିତି ଖାଉନାହିଁ, ସେ କହୁଛି ମୋତେ ଦିଅ, ମୁଁ ନିଜ ହାତରେ ଖାଇବି ଆଉ। ତାପରେ ମୁଁ ପିୟୁଷକୁ ଦେଇଥିଲି ଟିକେ କିସି। ସାଙ୍ଗମାନେ ପ୍ଲିଜ୍ ପିୟୁଷକୁ ନିହାତି ୱିଶ୍ କରିବେ। ତାପରେ ସାଙ୍ଗମାନେ ଆପଣମାନେ ପିୟୁଷର ଭିଡ଼ିଓ ଦେଖି ସାରିଲା ପରେ ତାକୁ ୱିଶ୍ କରିଦେବେ ପ୍ଲିଜ୍।